ଖାଇବେନି ଜୀବ ଲଗେଇ ଜୀବ ଓ ଭାଇ ଏତେବେଳେ ଭିଡ଼ିଓରେ କିଛି ଟିଙ୍ଗର ଟିଙ୍ଗର କରିଛି ତ ବିନା ଟାଇମ୍ ୱେଷ୍ଟ କରି ମୋର ଆଉ ଏକ ନୂଆ ଭିଡ଼ିଓକୁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଆପଣ ଜାଣିସାରିଥିବେ ଭିଡ଼ିଓରେ କାହା ଉପରେ ବନାହେଇଛି। ତ ବିନା ଟାଇମ୍ ୱେଷ୍ଟ କରି ଦେଖନ୍ତୁ ଭିଡ଼ିଓଟିକୁ ଶେଷ କରନ୍ତୁ। ଫାଇନାଲି ଆଜି ଗୋଟେ ହବ ଫିଷ୍ଟ ଗୋଟେ ହବ କଟକରେ ପଳେଇ ଆସିଛି ଫିଷ୍ଟ ହବ ଆଜି ଯେଉଁ ଜାଗାରେ ଫିଷ୍ଟଟା ହବ ଏମିତିଆ ପ୍ଲେସ୍ଟା ଆପଣ ଦେଖିଦେବ ରାତିରେ ହବ ନା ଜଣା ପଡ଼ିବନି କେମିତିଆ କ'ଣ ପ୍ଲେସ୍ ଦେଖିଦିଅନ୍ତୁ ଦେଖିପାରୁଥିବେ କେଉଁ ଭଳିଆ ପ୍ଲେସ୍ ତ ଏଠି ପୋଲଟା ଆ ତଳେ ଆଜି ଫିଷ୍ଟ ହବ ରାତିରେ ତ ଦେଖାଯିବନି ଦେଖାଇ ଦେଉଛି ଏବେ ଆର ତଳେ ଆଜି ଫିଷ୍ଟ ହବ ସରିଯାଇଛି କ'ଣ ହେଉଛି କ'ଣ ଭାଇଆ ଛାଡ଼ୁନି କ'ଣ କରିବା ପୁଣି ତୁ କ'ଣ କରିବା ଦେଖିବା ଯେଉଁ ଜାଗା ଯାଉଛି ଦେଖିବାକୁ ସାଙ୍ଗମାନେ କୁକୁଡ଼ା କେମିତି ରୁମା ଯାଉଛି ଫାଇନାଲି କୁକୁଡ଼ା ରୁମା ସରିଗଲା ଦେଖିପାରୁଥିବେ କୁକୁଡ଼ା ରୁମା ସରିଗଲା କେତେ କଟା ହେବ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଗକୁ କ'ଣ ଅଛି କ'ଣ ନାହିଁ ସେସବୁ ଦେଖିଲେ ଜାଣିପାରିବେ। ଦେଖନ୍ତୁ କାଲି କଷିବା ବାକି ଅଛି କଷା ହେବା ଖାଲି ବାକି ଅଛି ସରିଗଲା ସାଢ଼େ ମସଲା ରେଡ଼ି ଯେତେ ଜୋର ଭୋକ ସେତେ ଜୋର ହଣା ହେଉଛି। ଫାଇନାଲି ଚୁଲି ଲାଗିଗଲା ଏବେ ଦେଖନ୍ତୁ କେମିତି କ'ଣ ଚୁଲି ହେଲା ଦେଖିପାରୁଥିବେ କୋଉଭଳିଆ ତେଲଟା ଫୁଟୁଛି ତାପରେ ପିଆଜ ପଇଲା ବେଳେ ଯେମିତି ହେଉଛି ତାର ଫାଷ୍ଟ ନାହିଁ ଗୋଟେ ରୋଷେଇଆଳ ନୁହେଁ ତ ହେଲ୍ପର ରୋଷେଇ ହେଲ୍ପର କରୁଛନ୍ତି ମସଲା ଫସଲା କଟାକଟି ଭଲ ମନ୍ଦ ଇଂଲିଶ ନୋ ଇଂଲିଶ ଓନ୍ଲି ଓଡ଼ିଆ ଦେଖିପାରୁଥିବେ ମସଲା କେମିତି ଦେଖାଯାଉଛି ପୁରା ରଡ଼ ମସଲାଟା ହେଇଛି ତାପରେ ଚିକେନ ପଡ଼ିବ ଲାଗେ ଆଜି ସେ ପୁରା ରେଡ଼ି ସବୁ ଥୁଆ ହେଇଛି ମସଲା ଫସଲା ସବୁ ପଡ଼ି ସାରିଲାଣି ପିଆଜ କଟା ହେଇ ଥୁଆ ହେଇଛି ଆ ଭିତରେ ଚିକେନ ଅଛି ଗରମ ମସଲାଟା ଥୁଆ ହେଇଛି ଆଣିଥିବେ ତ ସେ ଲାଷ୍ଟରେ ପଡ଼ିବ ବିଶେଷ କ'ଣ କାମ ନାହିଁ ଇଏ ଏବେ ରୋଷେଇଆଳ ହେଇଯାଇଛନ୍ତି ମୁଁ ରୋଷେଇ ଫୋଷେଇ ଆସେନି ଖାଲି ସିଏ ଗୋଟେ ଶୋକୁ ଯାହାକି ଭେଲଭା କରୁଛନ୍ତି ରୋଷେଇର ର ଅକ୍ଷରାଙ୍କୁ ଜଣା ନାହିଁ ଖାଇ ସାରିଲା ପରେ କହିବୁ। ଆଚ୍ଛା তুমি ଯେଉଁ ରୋଷେଇଟା କରୁଛ ତୁମକୁ କେମିତି ଲାଗୁଛି ଏଇ ଯେଉଁ ଧୂଆଁ ତା ସାଙ୍ଗକୁ ଯେଉଁ ଚୁଲିରେ ଯେଉଁ ରୋଷେଇଟା ହେଉଛି ପୁଣି ତଳ କେତିକି ହାଇଟ୍ ତୁମ ମୁଣ୍ଡ ବାଜୁଛି ନଈ ନାହିଁ ରୋଷେଇ କରୁଛ ତୁମକୁ କେମିତି ଲାଗୁଛି ରୋଷେଇର ଅଦ୍ଭୁତ ଅନୁଭୂତି ଯାହା ହଉ କାଶ ଫାସ ବି ହେଇଯାଉଛି ଭାରି କଷ୍ଟ ପ୍ଲେସ୍ଟା ବହୁତ ବଡ଼ ହେଲେ କ'ଣ ହବ ଆଚ୍ଛା ଏଇ ଯେଉଁ ତରକାରୀ ଯେଉଁ ଗୋଟେ ପଡ଼ିଛି ଆମର ଯେଉଁ ମସଲା ଭିତରେ ଯେଉଁ କଞ୍ଚା ଲଙ୍କାଟା ଏଇଟା ମୁଁ ପକେଇଛି ଟେଷ୍ଟ କେମିତି କଞ୍ଚା ଲଙ୍କାଟା ମୁଁ କହୁଛି ଯେତିକି ପକେଇଲ 2ରୁ 4 ପକେଇବା କଥା ଅବଶ୍ୟ ବଜେଟ୍ ସର୍ଟ ସକାଶେ 2ଟା ଆସିଥିଲା ତଥାପି ତାକୁ ଯଦି ଆମେ ବାଟି କୁଟି 4 ଭାଗରେ ଭାଙ୍ଗି ଯାଇଥାନ୍ତେ ତାହେଲେ 4ଟା ହେଇଯାଇଥାନ୍ତା ଓ ଭାଇ ତାମାନେ ପଇସା ଆମ ପିଲାଙ୍କ ପାଖରେ ଅଛି ମୁଁ ଭାବୁଛି ଗରିବ ଏଇଟା ପଇଲା କ'ଣ କହିଲୁ ଯେତେବେଳେ ଆମର କଷାଟା କଡ଼ା ହବ ହଁ ସେ ଯେଉଁ ଗ୍ରେଭି ଟିକେ ଥିବ ସେଥିରେ ଲଙ୍କାଟା ଯେଉଁ ଥିବ ସେଟା ଦଳା ହେଇଯିବ ତାପରେ ଖାଇବ କହିବ ମାନେ ଏଇ ଯେଉଁ ଖାଇବାଟା କହିବୁ କାହାକୁ ମୋତେ କହିବ କି ଆଜ୍ଞା ଆପଣ କହୁଥିଲେ ମାନେ ଆଜ୍ଞା ଆପଣଙ୍କୁ ବି ଆଜ୍ଞା କହିବୁ
ଟିକେ ଭଦ୍ରାମୀ ଦେଖେଇଲେ ମତେ ବି ଟିକେ ଖୁସି ଲାଗିବ କିନ୍ତୁ ଆମକୁ କହିବା ପାଇଁ ଖୁସି ଲାଗିବନି। ଚିକେନ୍ କଷା ଚାଲିଛି। ଚିକେନ୍ଟା ଆମର ଏବେ ଖୋଲା ହେବ। ଚିକେନ୍ଟା ଆମେ କାଟିକି ଆଣିଥିଲୁ ନିଜେ ଦେଖିପାରୁଥିବେ ଚିକେନ୍ଟା। ଓ ମାଇ ଗଡ୍, ଆରେ ୱା ୱେଟ୍। ଚିକେନ୍ଟା ଗୋଳିଆ କଷା ଚାଲିଛି। ଚିକେନ୍ଟା ଜଷ୍ଟ ଏବେ ପଡ଼ିଲା, ଯେଉଁ ମସଲା ତା ଦେହରେ ଲାଗିଗଲା ବେଳକୁ ପୁରା ଦେଖା ହେଉଛି ଯେମିତି ଓ ଭାଇ ଖାଇଦେବି କି। ରୋଷେଇଆ ଜାଳ ଫାଳ ଦେଇ ପୁରା ଯାତ୍ରା ଚୁଲି। ରୋଷେଇ ଆଜି ଭାବୁଥିଲି କ'ଣ ଭଲସେ କଷା ତାକୁ। ରୋଷେଇଆ ଯୋଉ ଭଳିଆ ଶୀତରେ ବି ଝାଳ ବାହାରୁଛି ମାନେ ଜାଣିପାରୁଥିବେ କୋଉ ଭଳିଆ କଷ୍ଟ ହଉଛି। ପରିଶ୍ରମର ଫଳ ମିଠା। ମିଠା ଆଜି ପୁରା ବାପାରେ ମିଠା ପୁରା ସ୍ପାଇସି। ଚୁଲି ଆଡେ ଲିଭିଗଲାଣି। ଚାଲୁ ହଁ ସେଇଟା ପୁରେଇ ଦିଅ ଭଲସେ ଚଳିବ। ହଁ ସେ କରିଦିଅ। ଏଇଥିରେ କ'ଣ ଅଛି? କୋଉଥିରେ? ସେଥିରେ କିଛି ନାହିଁ। ତମେ ବାହାର ବୁଲିବାକୁ ଯାଇଛି। ଫୁଲ ତଳ ପୁରା ଲଙ୍କା। ତମେ କ'ଣ ଲଙ୍କା ଖାଇବ ନା କ'ଣ? ଖାଇଲ ଦେଖିବ ଗୋଟେ ଥର ଚୋବେଇକି ଦେଖାଅ। ଖାଇଦେବି। ହଁ ଖାଇଲ, ଖାଇକି ଦେଖାଅ। ହଁ ଚୋବାଅ। ମୁଁ ଜାଣିଥିଲି ତମେ ଝାଟିଆ, ତମ ଜୀବନରେ ତମେ କିଛି ବି କରିପାରିବନି। ଲଙ୍କା ଗୋଟେ ସାମାନ୍ୟ ଖାଇପାରୁନ, ତମେ କ'ଣ ଖାଇବ? ଖାଲି ଯାହା ଖାଉଛ ଗାର୍ଲଫ୍ରେଣ୍ଡକୁ ତ ଧୋକା, ଆଉ କିଛି ନୁହଁ। ଗଜବ ବେଇଜ୍ଜତି। ତଥାପି ତମେ ହ୍ୟାଣ୍ଡସମ୍ ଦେଖାଯାଉଛ, ଅବଶ୍ୟ ଟିକେ କଳା, କିନ୍ତୁ ତମ ଫେସ୍ କଟିଂଟା ପୁରା ବାଲ। ଖାଲି ସରିବ ତ ମୁଁ ଖିଆ ଷ୍ଟାର୍ଟ କରିବି ଭାଇ। ଯାହାର ଖାଇବାର ଇଚ୍ଛା ଅଛି ଆସନ୍ତୁ, ନହେଲେ ନାଇଁ ଭାଇ ପରେ କିଛି କହିବନି ଯେ ଭାଇ ଆଜି ଟୋଟାଲି ଡିସ୍ଟା ଦେଉନାହାନ୍ତି, ମୁଁ ଏକୁଟିଆ ବସି ଖାଇଦେବି। ଦେଖନ୍ତୁ ଏଇ ଡିସ୍ କହୁଛନ୍ତି ଏକାଠି ଆସି ଖାଇଦେବ। ସ୍ୱାସ୍ଥ୍ୟ ସିନା ଦୁର୍ବଳ ହେଲେ ମନ ବଳ। ତା ଦେହ ଦେଖିକି କିନ୍ତୁ ଲାଗୁନି ଏମିତି ସେ ଖାଇଦବ ବୋଲି। କିନ୍ତୁ ପ୍ରକୃତରେ ତମେ ବି ନିଜେ କିନ୍ତୁ ଆଉ ଦେଖିବ ଖାଇଲା ବେଳେ ଦେଖାଯିବ କି ସେ ଖାଇଲା ବେଳେ ନୁହଁ। ତମେ ତ ମୋ ସାଙ୍ଗରେ ଫିଷ୍ଟ କରିଛ ଆଗରୁ, ହେଲା କିନ୍ତୁ ଆମେ ତ ଆର ତଳେ ବହୁତ ଫିଷ୍ଟ ହେଇଛି। ଦେଖନ୍ତୁ କିଛି ଜାଣିନି ରୋଷେଇ କିନ୍ତୁ ଧରି ଦେଇଛି। ବୁଲା ହଉଛି ଦେଖିପାରୁଛ, ଏଇ ଷ୍ଟାଇଲରେ ତମେ ବୁଲେଇ ପାରିବନି। ଭାରି ଜୋର ଧୂଆଁ ହଉଛି କ'ଣ ଏମିତି। ଆଉ ଗୋଟେ କୁଆଡ଼େ ଗଲ ନାହିଁ ରଞ୍ଜନ ବାବୁ? ତମେ ଏଠି ଯୋଉ ଥିଲା ଗୋଟେ ପିସ୍ ଯୋଉ ଜଳୁନାହିଁ କିନ୍ତୁ ବାହାରେ ସିଏ ଜଳୁଛି, ଭିତରେ ଜଳି ପାରୁନି। ଘଣ୍ଟେ ଲାଗିବ ନହେଲେ। କଷା ହେଇଗଲାଣି, କିନ୍ତୁ କଷାଟା କଢ଼ା ହେଇକି ଟିକେ ଖିଆ ହବ। ଫିଷ୍ଟ ହେଉଛି ମାନେ କଷା ଯଦି ନ ଖାଇବ ତା ମଜା କ'ଣ? ମୁଁ ଧରୁଛି ଏଇଟା ସାଇଜ୍ରେ ପୁରା କଷା କାଢ଼। ଦେଖିକି କ୍ୟାମେରାଟା ଇଆଡ଼ୁ କ'ଣ ଥାଳିଟାକୁ ମୁଁ ଟିକେ ଥାଳି କ'ଣ ପୁରା ସବୁ ଦେଖାଯିବ। ପାଣି ଦେଇ ବସି କାଢ଼େ ଦେଖିକି ପଡ଼ିବ। ଆଉ ଗୋଟେ କାଢ଼ୁନୁ ଏମିତି ମାନେ ଡରି କାଢ଼ୁଛୁ। ଟିକେ ଗ୍ରେଭି ଟିକେ ଖାଲି କାଢ଼ିଦିଅ। ବାସ୍ ଥାଉ। ଚିକେନ୍ କଷା ଏବେ ଖିଆ ହବ। ପାଣିଟା ଟିକେ ଦେଇ ଖାଲି ଘୋଡ଼େଇ ଦିଅ। ପାଣି ଥାଉ ସେତିକି ଥାଉ। ଖାଲି ପାଣିଟା ରଞ୍ଜନ ବାବୁ ପାଣିଟା ଦେଲ। ଟିକେ ଯାଇଥିଲେ ରଞ୍ଜନ ବାବୁ ଆମର ପଳେଇ ଯାଇଥିଲେ ଏଇଠୁ। ରୋଷେଇଆ ତ ଆମର ବସୁଛନ୍ତି। ପାଣିଟା ରାଜାକୁ ଟିକେ ପାଣି ଖୋଲିକି ଦିଅ। ହେ ରାଜାବାବୁ ତାଙ୍କର ଅଲରେଡ଼ି ଖାଇଲେଣି, ମାନେ ଚିକେନ୍ ହବା ପୂର୍ବରୁ ସେ 2-3 ଥର ତାର ପଇଲା। ଏଇଟା ପାଣିଟା ଟିକେ ଦେଇଦେବା। ଓହୋ ପାଣି ଦିଆ ସରିଗଲା। ଆଉ ଟିକେ ପାଣି ନାଇଁ ସେତିକି ପାଣି ମରିବ ନା ପାଣି ମରିଗଲାଣି ଅଲରେଡ଼ି। ସେତିକି ଖାଲି ଗୋରେଇ ଦିଅ। ଚୁଲି ଜଳାଉନା ହଉ। ପିଆଜ ସବୁ ସେପଟ କାଟିଦିଅ। ବସିବ ନା ସମସ୍ତେ। ପାଣି ଦିଆସ ନାହିଁ, ତମେ ଏଥର ପଳେଇ ଆସ। ଜାଳଟା ଖାଲି ପେଲି ଦେଇକି ପଳେଇ ଆସ, ଖାଇଦିଅ ଟିକେ। ହଁ ହାତ ଧୋଇବ ଆହୁରି ନା? ମୁଁ ପାଣି ନେଇକି ହାତ ଧୋଇନି। ଚିକେନ୍ ପୁରା ରେଡି। ପିଆଜ କ'ଣ ଥଉଛୁ ଖାଇସାରିଲା। ଏ ସବୁ ଆମର ଭୋକିଲା ଦଳ ବସୁଛନ୍ତି। ମୁଁ ତ
ବଡ଼ ଭୋକିଲା ଆପଣମାନେ ଜାଣିଥିବେ ଖାଇବେ ବି। ଆଚ୍ଛା ସେଥିପାଇଁ ହଁ ଠିକ୍ କଥା କହିଛ। ଘେସି ଦିଆ ହଉଛି। ମାନେ କଷା ଖିଆ ସାରିକି ଏତେ ଜୀବ ଲଗେଇଦିଏ ଜୀବ ଓ ଭାଇ ପେଟ ବିକଳ ଲୋକମାନେ ଆଜିକାଲି ଝିଅଙ୍କୁ ପାରି ହବ ନାହିଁ ଦେଖିପାରୁଥିବେ ମାନେ କଷା ଅଲରେଡି ଟିକେ ପତ୍ର ଟିକେ ଧୁଆ ହବ। ଚାଲ ଅଧଘଣ୍ଟା ବସିକି ଆସି ଖାଇବା। ଆମେ ଧୋଇ ଦଉଛୁ ତମେ ଯାଅ ଦେଖିପାରୁଥିବେ ଚଟା ଚଟି କରି ସରିନି ଅଲରେଡି ଚିକେନଟା ପୁରା ଧୋଇ ଦେଲି ଦେଖିପାରୁଥିବେ ଚିକେନ ଯୋଉଥିରେ କଷା ଖିଆ ହଉଥିଲା ତାର କିଛି ନାହିଁ ଧୋଇ ଚାଲି ପୁରା ଚାଟିକି ସଫା କରିଦେଇଛି ଭାତ ଆଉ ଚିକେନ ଚିକେନ ଟିକେ ଟେକିଦେଲୁ ଦେଖିପାରୁଥିବେ ଚିକେନ ଏବେ ଚିକେନ ଚୋରି ହେଇକି ଖିଆ ହବ ଦେଖିପାରୁଥିବେ ସେ ଦି ଜଣ ପଳାଇଛନ୍ତି ସେଠି ଜଣେ ଧୁଆ ଧୁଇ କରୁଛନ୍ତି ପତ୍ରଟା ତା ଭିତରେ କଡ଼ା ପଡ଼ା ବାହାରକୁ ପଳା ଅଲରେଡି ପୁରା ରେଡି ସବୁ ଚିକେନ ଫିକେନ ରେଡି ହାତରେ କାଟିଦିଅ ପୁରା ଦେଖିତେ ରଞ୍ଜନ ଅଲରେଡି ଗୋଟେ ପିସ୍ ଖାଇସାରିଲେଣି। ଓ ମାଇ ଗଡ୍ ପୁରା ଚିକେନ ଟୋଟାଲି ସବୁ ଯାକ ଏବେ ପୁରା ରେଡି ଖାଇବା ପାଇଁକା ପୁରା ଘୋ ଘା ମୁଁ ତ ଜାଣିଥିଲି ସବୁ ରେଡି ଅଲମୋଷ୍ଟ ଦେଖିପାରୁଥିବେ ଚିକେନଟା କ'ଣ ହେଇଛି ଭାଇ ଲଙ୍କା ପାଇଁ ତାଙ୍କ ଭିତରେ ଝଗଡ଼ା ହେଇଯାଉଛି ଚିକେନ ଏତେ ଥୁଆଇ ତାଙ୍କୁ ଦେଖାଯାଉନି ଗୋଟେ ସାଧାରଣ ଲଙ୍କା ପାଇଁ ସେ ଝଗଡ଼ା ବାଡ଼ିଆ ବାଡ଼ି ଆମର ରାଜା ବାବୁ ସ୍ୱୟଂ ରାଜା ବାବୁ ଯିଏକି ରୋଷେଇର କିଛିଟା ଅଂଶଗ୍ରହଣ କରିଛନ୍ତି କ୍ରିୟାଧର ଇଏ ଅତିସାହିତ୍ୟ ହେଇଗଲା ପୁରା ଭିତରକୁ ପଳେଇଲା ଦେଖନ୍ତୁ ପୁରା ଝାଳ ନାଳ ହେଇ ଖାଇଚାଲିଛନ୍ତି। ଓ ମାଇ ଗଡ୍ ଭୋକ ଲାଗିଲାଣି 11:40 ଟିକେ ମୋର ଟିକେ ଦିଅ ଗୋଟେ ପିସ୍ଟା କରେ ସାଇଜ ପିସ୍ଟା କରେ ଖୋଜି ଟେଷ୍ଟ ଅଲଗା ହେଇଗଲା ଦେଖିପାରୁଥିବେ ମୁଁ ହେଉଛି ଏଇ ଜିନିଷ ये रंजन भाई ये कौन चिकेन सरीगला फाइनल फिस्ट सरीगला देखते डिक्स फिस्ट सब थुआ नहीं कि जीव तो धुआ धुई पे किसी सुविधा नहीं पेट शांति मन शांति केवे घर को पलैबू तापर जहाँ हम देखा सकाल को वीडियो यदि भल लगे रंजन रंजन कौन करियो कहना लाइक शेयर सब्सक्राइब कर दियंतु। ओ माय गॉड।